ଭଗବାନ ପଦ୍ମନାଭ ସ୍ୱାମୀଙ୍କ ଦର୍ଶନ ପରେ ଆମେ ଆଗକୁ ବାହାରିଲୁ। ତ୍ରିବେନ୍ଦ୍ରମରୁ ମଦୁରାଇ, କେରଳରୁ ତାମିଲନାଡୁ। ଆମ ଯାତ୍ରାର ଅନ୍ତିମ ସୋପାନରେ ଆମେ ପହଞ୍ଚିବାକୁ ଯାଉଥାଉ। ଏଥର ଯାତ୍ରାପଥର ସାଥୀ ଥିଲା ଟ୍ରେନ୍ ଆଉ ତାର ଛୁକ୍ ଛୁକ୍ ଶବ୍ଦ। ଆମ ସମ୍ମୁଖରେ ଗୋଟିଏ କେରଳୀ ପରିବାର ବସିଥିଲେ। ତାଙ୍କ ଭାଷା ଆମ ପାଇଁ ବୁଝିବା କାଠିକର ପାଠ। ତଥାପି ବେଶ ଭଦ୍ରଲୋକ ପରି ଲାଗୁଥିଲେ ସେମାନେ। ମୁଁ ପ୍ରକୃତିକୁ ଉପଭୋଗ କରିବାକୁ ଟ୍ରେନ୍ର ଡୋର୍ ପାଖକୁ ଚାଲି ଆସିଲି। ଆମ ଟ୍ରେନ୍ ଆଗକୁ ବଢୁଥିଲା। ଉଚ୍ଚ ସ୍ଥାନର ଘର ଆଉ ନିର୍ମଳ ଆକାଶ ଭିତରେ ଗୋଗୋ କେରଳକୁ ଟା ଟା କରୁଥିଲା। ନଡ଼ିଆ ଗଛ ସବୁ ଏ ଟ୍ରିପ୍ର ମୁଖ୍ୟ ଆକର୍ଷଣ ଥିଲେ। କେଉଁ ଷ୍ଟେସନରେ ଗାଡ଼ି ପହଞ୍ଚିଲା ତାର ନାଁ ମନେ ରଖିବା ତ ଦୂରର କଥା, ପାଟିରେ ବି ସେ ଶବ୍ଦ ପଶୁନଥିଲା। ମନ୍ତ୍ରମୁଗ୍ଧ କରୁଥିଲା ପ୍ରକୃତି। ଆକାଶ ସେଦିନ ପ୍ରେମିକ ପାଲଟି ଯାଇଥିଲା। ହଠାତ୍ ଗୋଟିଏ ଜଳାଶୟ ଦେଖି ଆଖି ଲାଖିଗଲା। ଉଭୟଙ୍କର ରଙ୍ଗ ଆତ୍ମାକୁ ଛୁଇଁଗଲା। ଦୂରରେ ଥିବା ପାହାଡ଼ କହୁଥିଲା, କେବେ ସମୟ ଥିଲେ ପୁଣି ଆସିବ ଗଡ୍ସ ଓନ୍ କଣ୍ଟ୍ରି, ଈଶ୍ୱରଙ୍କ ନିଜ ଦେଶକୁ। ଜାଣିନି ଏ କଥନଟି କିଏ କହିଥିଲେ, କ'ଣ ପାଇଁ, ତଥାପି ଏହାର ପ୍ରକୃତି ଯେ ଏତେ ସୁନ୍ଦର ତାହା ବୁଝିବାକୁ ଆଉ ବାକି ନଥିଲା। ମୋ ଧାର୍ମିକ ଆଦର୍ଶର ପ୍ରମୁଖ ଚରିତ୍ର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମମାଟି ଇଏ। ମୁଁ ଭାବରେ ବୁଡ଼ୁଥିଲି। ପ୍ରକୃତିର ରୂପ ମତେ ଆନନ୍ଦ ଜଡ଼ସଡ଼ କରୁଥିଲା। ଗାଡ଼ି ଗଡ଼ୁଥିଲା ଆଗକୁ, କିନ୍ତୁ ମନ ଅଟକି ଯାଇଥିଲା କେରଳର ଏ ରୂପ ଶୋଭା ପାଖରେ। ସତରେ ଦର୍ଶକ ବନ୍ଧୁ, ଏହା ଦେଖିଲା ଭଳି ସ୍ଥାନଟି। ଆମର ପରବର୍ତ୍ତୀ ଗନ୍ତବ୍ୟ ଥିଲା ତାମିଲନାଡୁର ପ୍ରସିଦ୍ଧ ସହର ମଦୁରାଇ, ମା ମୀନାକ୍ଷୀଙ୍କ ସହର। ଏ କାହାଣୀକୁ ଏଇଠି ବିରାମ ଦେବା, କାରଣ ଆମ ନିର୍ଦ୍ଦିଷ୍ଟ ଗନ୍ତବ୍ୟରେ ଆମେ ପହଞ୍ଚିବା ପରେ ମୁଁ ଆପଣଙ୍କୁ ପରବର୍ତ୍ତୀ କାହାଣୀ କହିବି, ସେ ସ୍ଥାନର କାହାଣୀ କହିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।